ସୁଭଦ୍ରା ଯୋଜନାର ଫର୍ମ ପକାଇବା ପାଇଁ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। କେବଳ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି ତା ସହିତ ପାସବୁକ୍ ଅଛି, ସେତିକି ଯଦି ଅଛି ଆପଣ ସୁଭଦ୍ରା ଯୋଜନା ପକାଇବା ପାଇଁ ଏଲିଜିବଲ୍। ଦେଖନ୍ତୁ ସୁଭଦ୍ରା ଯୋଜନାର ଇଏ ହେଲା ଫର୍ମ, ଆପଣ ନିଜ ଗାଁର ଅଙ୍ଗନବାଡ଼ି କିମ୍ବା ଆଶା ଦିଦି ପାଖରୁ ନେଇ ଆସିପାରିବେ। ତା ଛଡ଼ା ଜନସେବା କେନ୍ଦ୍ରରୁ ନେଇ ଆସିପାରିବେ। ଦେଖନ୍ତୁ ଏହା ପାଇଁ କେବଳ ଆଧାର କାର୍ଡ଼ ଦରକାର। ସୁଭଦ୍ରା ଯୋଜନାର କ'ଣ ଫର୍ମ ଫିଲ୍ଅପ୍ କରିବେ? ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର ହେଲା ସମ୍ପୂର୍ଣ୍ଣ ଆଧାର ଅନୁଯାୟୀ ତାଙ୍କର ନାଁ ଥିବ, ଆଧାର କାର୍ଡ଼ରେ ଯେଉଁ ନାମ ଥିବ ସେ ଆଧାର କାର୍ଡ଼ ନାମ ଅନୁଯାୟୀ ଏଠି ଲେଖା ହେବ। ଫର୍ମରେ ଫିଲ୍ଅପ୍ କରାଯିବ। ତା ସହିତ ଆଧାର ସଂଖ୍ୟା ଏଠି ଦିଆଯିବ। ସୁଭଦ୍ରା ଯୋଜନା ଫର୍ମରେ ଆଧାର ସଂଖ୍ୟା ଫିଲ୍ଅପ୍ କରାଯିବ। ତା ଛଡ଼ା ସ୍ୱାମୀ କିମ୍ବା ତାଙ୍କ ପିତାଙ୍କ ନାଁ ଲେଖାଯିବ। ଏହା ଛଡ଼ା ଜନ୍ମ ତାରିଖ, ଏଇ ଆଧାର କାର୍ଡ଼ରେ ଯାହା ଜନ୍ମ ତାରିଖ ଥିବ ଏଠି ସେଇ ଜନ୍ମ ତାରିଖ ଫିଲ୍ଅପ୍ କରିବେ। ତା ଛଡ଼ା ଆପଣ କେଉଁ ଜାତିର ଅଟନ୍ତି ତାହା ଏଠି ଫିଲ୍ଅପ୍ କରିବେ। ତା ସହିତ ଆଧାର ସଂଯୁକ୍ତ ମୋବାଇଲ୍ ନମ୍ବର, ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଥିବା ଜରୁରୀ ନୁହେଁ, କାହିଁକି ନା ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ବି ଦେଇପାରିବେ। ତାହା ସହିତ ନିଜ ଜିଲ୍ଲା, ଗ୍ରାମ ପଞ୍ଚାୟତ, ବ୍ଲକ ଏତିକି କେବଳ ଦରକାର ଗୋଟିଏ ସୁଭଦ୍ରା ଯୋଜନା ଫର୍ମକୁ ଫିଲ୍ଅପ୍ କରିବା ପାଇଁ। ୟାକୁ ଆପଣ ବ୍ଲକରେ ନେଇକି ଡିପୋଜିଟ୍ କରିପାରିବେ। ତା ଛଡ଼ା ଏହାକୁ ଜନସେବା କେନ୍ଦ୍ରରେ ଅନଲାଇନ୍ ପୋର୍ଟାଲ୍ ମଧ୍ୟରେ ମଧ୍ୟ ଏହାକୁ ସବମିଟ୍ କରିପାରିବେ।